ନିଜର ନ୍ୟାଯ୍ୟ ଦାବି ପାଇଁ ରାଜପଥକୁ ଓହ୍ଲାଇଛନ୍ତି କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ସଂଘ। ଗତ ଶୁକ୍ରବାରଠୁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ କଳା ବ୍ୟାଜ୍ ପରିଧାନ କରି ଶହ ଶହ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେରି ପ୍ରତି ଦର ବୃଦ୍ଧି, ସିଜନାଲ କର୍ମଚାରୀଙ୍କ ମଜୁରୀ ସଂଶୋଧନ, ବନ୍ଧେଇ ଶ୍ରମିକଙ୍କୁ ଉପଯୁକ୍ତ ପାରିଶ୍ରମିକ ଭଳି 17 ଦଫା ଦାବି ନେଇ ଏ ଆନ୍ଦୋଳନ ତେଜିବାରେ ଲାଗିଛି। ସଂଘ ସଭାପତି ବିଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ସମ୍ବଲପୁରର କୁଚିଣ୍ଡା ଉପଖଣ୍ଡରେ ଆଜି ବ୍ୟାପକ ବିକ୍ଷୋଭ ଦେଖିବାକୁ ମିଳିଛି। ଡିମରିମୁଣ୍ଡା ଓ ତେଲି ତିଳେଇମାଲ ପଞ୍ଚାୟତରେ କର୍ମଚାରୀମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାରମ୍ବାର ଗୁହାରି ସତ୍ତ୍ୱେ ସରକାର ଶୁଣୁନଥିବାରୁ ରାଜ୍ୟରେ କେନ୍ଦୁପତ୍ର ତୋଳାଳି କର୍ମଚାରୀ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି। ରାଜ୍ୟବ୍ୟାପୀ ଆଜି ଚାଲିଛି କେନ୍ଦୁପତ୍ର କର୍ମଚାରୀ ସଂଘର ଆନ୍ଦୋଳନ। ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ଧାଳି, ତୋଳାଳି ବା ସିଜନାଲ କର୍ମଚାରୀମାନଙ୍କର କୌଣସି ସମସ୍ୟାର ସମାଧାନ ହେଉନାହିଁ କିମ୍ବା କୌଣସି ପ୍ରକାର ତାଙ୍କର ସହିତ ତାଙ୍କ ଆଲୋଚନା କରାଯାଉ ନାହିଁ। ସିଧାସଳଖ ଆମ ସହିତ ଅଛନ୍ତି ରାଜ୍ୟ ସଭାପତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ତିଲେମାଲ ପଞ୍ଚାୟତରେ ତାଙ୍କର ପ୍ରତିବାଦ ସଭା ଚାଲିଥିଲା। କ'ଣ କହିବେ ସାର୍, ଆଜି ପର୍ଯ୍ୟନ୍ତ ସରକାର ନିରବଦ୍ରଷ୍ଟା ସାଜୁଛନ୍ତି, ଭୁଆଁ ବୁଲେଇ ଚାଲୁଛନ୍ତି? ଆଜି ପର୍ଯ୍ୟନ୍ତ ମେ ମାସର 2 ତାରିଖ ହେଲା। କେନ୍ଦୁପତ୍ରର ସଂଗ୍ରହ ସିଜିନ୍ ଆଉ 15-20 ଦିନ ଭିତରେ ସରିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦୁପତ୍ରର କେରି ପ୍ରତି ଦର, ଯେଉଁଟା ତୋଳାଳିମାନେ କେନ୍ଦୁପତ୍ର ସଂଗ୍ରହ କରନ୍ତି ଏବଂ ଗୋଟେ ବର୍ଷରେ 2-3 ମାସର ଖର୍ଚ୍ଚ, ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି, ସେ ଦର ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରିତ ହେଲା ନାହିଁ, ଦର ଘୋଷଣା କରାଗଲା ନାହିଁ। ତେଣୁ ସିଜିନ୍ ସରିବାକୁ ବସିବ, ତଥାପି ଏହା ହେବାର ଫଳରେ ସରକାରଙ୍କର ଯେଉଁ ଉଦାସୀନତା, ସରକାରଙ୍କର ଏ ଅବହେଳା ଏବଂ ଏ ବିଳମ୍ବ ଜନିତ କାର୍ଯ୍ୟକଳାପରେ ସରକାରଙ୍କୁ ସତର୍କ କରିବା ପାଇଁ ଏବଂ ତୋଳାଳି ଶ୍ରମିକ କର୍ମଚାରୀମାନଙ୍କର ଯେଉଁ ଲକ୍ଷ ଲକ୍ଷ ଅଛନ୍ତି ଓଡ଼ିଶାରେ, ତାଙ୍କର ପ୍ରତି ଅବହେଳା, ଉଦାସୀନତାର ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା। ସରକାରଙ୍କ ନିରବତାକୁ ଭାଙ୍ଗିବା ପାଇଁ, ଉଦାସୀନତାକୁ ଭାଙ୍ଗିବା ପାଇଁ ପ୍ରତିବାଦ କରାଯାଉଛି। ଭୋଟର ପୂର୍ବରୁ ସେ ତାଙ୍କର ମ୍ୟାନିଫେଷ୍ଟୋରେ ଧରିକିରି ଆସିଲେ ଯେ ମୁଁ ଯେତେବେଳେ ସରକାରକୁ ଆସେ, ସରକାରକୁ ଆସିଲେ କେରି ପ୍ରତି 2 ଟଙ୍କା ଏବଂ 100% ବୋନସ୍ ଆପଣମାନଙ୍କୁ ପ୍ରଦାନ କରିବି ବୋଲିକି ଠକିକିରି, ପ୍ରତାରଣା କରି ଆମର ତୋଳାଳି ମା ଏବଂ ସିଜନାଲ କର୍ମଚାରୀଙ୍କଠୁ ଭୋଟ ଆଦାୟ କରି ସେ ନେଇଥିଲେ।